ଦିଅନ୍ତୁ ପଇସା ଦିଅ। ପଇସା ଦଉଛି। ଦଉଛି $5 ସର୍ଟେଜ ହଉଛି। ଦଉଛି ନାଇଁ ଆପଣ ତ ନେଇ ଯା। ଆଜ୍ଞା ଆପଣ 5 ଟଙ୍କା କାଲି ଦେଇଦେବେ। ନାଇଁ ତୋର ଆଉ ଦବା ଦରକାର ନାହିଁ, ତୁ ଯା ଯା। ପାଖରେ ନାହିଁ ଧନ, କିନ୍ତୁ ମଦ ପିଇବା ପାଇଁ ପୁଅର ମନ। କିନ୍ତୁ ଯାହା ବି ହଉ ଶେଷରେ $5 ଦବ ବୋଲି ତ କହିଲା। ଏମିତିଆ ଭଦ୍ର ଲୋକଙ୍କ ପାଇଁ ଆକ୍ଚୁଆଲି ଦୁନିଆ ଚାଲିଛି। ମଦ ବି ଗୋଟେ ଏମିତିଆ ଜିନିଷ ଯିଏ ଥରେ ପିଇଛି ତା ଗୁଣ ସିଏ ଜାଣିଛି ଆଉ।